চলো। দীর্ঘ 7 বর্ষ হল মু সাইতি রাখিছি চিঠি কু মু কাহারিকি দেবিনি এ চিঠি মতে মোনালিসা দেইতিলা কে কইতিলা মরই কোউটি আছো কেমিতি আছো তোমাকে কলেজ ক্যাম্পাস রে 2 দিন ধরে দেখিনি চাকরি পাইব পাঠ পড়ারে মন লাগুনি দিয়া কইছি সে চিঠিটা দিয়া কইছি না এ চিঠিକୁ ଦେଖିଲେ মোহিত আউরি মতে সন্দেহ করিবে তুমি কোন চাহুছ ও সংসার ভাঙি দেବାକୁ চাহুছ আরে দিয়া পরা কହୁছি দিয়া সে চিঠি কହୁছি দিয়া কହୁছি অভিমাନରେ মুহ ফুলেই দিও ଆଉ ମୁଁ ଛପି ଛପି ଯାଇ ତମକୁ ତାପରେ କୁହେ ଏ ମୋନାଲିସା ତମେ କାହିଁକି ବ୍ୟସ୍ତ ହଉଛ କାହାକୁ ଖୋଜୁଥିଲ ନା ମତେ ଆରେ କୁହ ହଁ ଆଉ ମୁଁ କହୁଥିଲି ଏ ମଳୟ ଏ ଆଖି ଖୋଜୁଛି ତତେ ସବୁ ଦେଖିଛି ଭାଉଜ ଏ ମଳୟ ଭାଇ ନା ତୁମକୁ କୁଣ୍ଢାଇ ଧରିଥିଲା ଭାଉଜ ମୁଁ ଗୋଟେ କଥା ବୁଝିପାରୁନି ପୁରୁଷ ମାନେ ସ୍ତ୍ରୀ ପ୍ରେମରେ ପାଗଳ ହୁଅନ୍ତି କାହିଁକି ଠିକ୍ ଯେମିତି ଏ ମଳୟ ଭାଇ ତୁମ ପାଇଁ ପାଗଳ ହେଇଯାଇଛନ୍ତି ମୁଁ ଜାଣିଛି ପ୍ରତ୍ୟେକ ପୁରୁଷର ଉନ୍ନତି ପଛରେ ଗୋଟେ ନାରୀର ହାତ ଥାଏ ଆଉ ସେଇ ନାରୀ ସେଇ ପୁରୁଷକୁ ଠକି ଦେଇ ଆଉ କାର ହେଇଗଲେ ପୁରୁଷଟି ପାଗଳ ହେଇଯାଏ ଭାଉଜ ତୁମେ ଯଦି ଏ ମଳୟ ଭାଇକୁ ଭଲ ପାଉଥିଲ ତାଙ୍କୁ ପାଇଗଲନି କାହିଁକି ମୋ ବଡ଼ ଭାଇକୁ କାହିଁକି ବାହାଉଥିଲ ଓ ବୁଝିଗଲି ତୁମ ବାପା ନା ତୁମକୁ ଜୋର କରି ମୋ ବଡ଼ ଭାଇ ସହିତ ବାହା ଦେଇଛନ୍ତି ହଁ ମୁଁ ବୁଝୁଛି ମୋ ବାପାକୁ ଦେଖିଲେ ମୁଁ ପଚାରି ନିଅନ୍ତି ଯେ ଏମିତି କାହିଁକି କଲେ ଆଜି ଦେଖିଲ ନା ତୁମ ବାପାଙ୍କର ଗୋଟିଏ ଭୁଲ ପାଇଁ ଏଠି ତିନି ଜଣ ହଇରାଣ ହରକତ ହଉଛନ୍ତି ମୋ ବାପା ଜମା ବି ଭୁଲ କରିନାହାନ୍ତି ସେ ଠିକ ମୋ ପାଇଁ ଉପଯୁକ୍ତ ପାତ୍ର ଦେଖି ମୋତେ ବାହା ଦେଇଛନ୍ତି ଏମିତି ସ୍ୱାମୀ ଗୋଟିଏରେ ଗୋଟିଏ ମିଳେ ଏଇ ଲୋକଟାକୁ ଏ ଘରୁ ବାହାର କରିଦିଅ ତମେ ଭାଇଙ୍କୁ ଟିକେ ବୁଝାଅ ଟିକେ ବୁଝାଅ ଭାଉଜ ତମେ କଣ ମୋ ବଡ଼ ଭାଇକୁ ଜାଣିନା ସିଏ ଜମା କାହାରି ଦୁଃଖ ସହିପାରିବେନି ଦରକାର ପଡ଼ିଲେ ନିଜର ସବୁ ସୁଖକୁ ଅନ୍ୟ ପାଇଁ ଢାଳିଦେବେ ଦେଖ এই লোকটা এଠି କିଛି ଦିନ ରହିଲେ ମୁଁ ପୁରା ପାଗେଳି ହେଇଯିବି ଭାଉଜ ମୁଁ କଣ ଜାଣିନି କି ଭାଉଜ ମୁଁ ପରା ଗୋଟେ ଝିଅକୁ ପ୍ରେମ କରୁଛି ପ୍ରେମର ମାନେ କଣ ବୁଝି ସାରିଛି ବା ମୁଁ ବୁଝୁଛି ଏ ମଳୟ ଭାଇ ଏ ଘରେ ରହିଲେ ତୁମେ ତାଙ୍କୁ ଦେଖି ନିଶ୍ଚିତ ତୁମର ପୁରୁଣା କଥା ସବୁ ମନେ ପଡ଼ିଯିବ ଏବଂ ତୁମେ ଭାବ ବିହୁଳ ହେବା ପାଇଁ ବାଧ୍ୟ ହବ ଓ ହେଲା
ଏ ବଡ଼ ଭାଇ ଭଲ ହେଇ ଯାଆନ୍ତୁ ତାପରେ ସିଏ ତାଙ୍କ ବାଟରେ ଚାଲିଯିବେ ଆଉ ତୁମେ ମୋ ବଡ଼ ଭାଇଙ୍କ ସହ ସୁଖର ସଂସାର କରିବ। ଏଇ ମନୁଆ, ସେତେବେଳକୁ ସବୁ ସରି ଯାଇଥିବ। ମୋ ପାଇଁ ମୋହିତ ମନରେ ଆହୁରି ସନ୍ଦେହ ସୃଷ୍ଟି ହେଇଯିବ। ଜାଣିଛ ମନୁଆ, ଯୋଉ ମହି ମତେ ଦିନେ ନ ଦେଖିଲେ ପାଗଳ ହେଇଯାଉଥିଲେ, ଆଉ ସେ ଅଫିସରୁ ଆସିଲେ ମତେ ମତେ ଡାକ ପକାଉଥିଲେ, ଡାକି ଡାକି ପୁରା ଘରଟା ଫଟେଇ ଦଉଥିଲେ। ମୁଁ କିନ୍ତୁ ଆଗରୁ ଯେମିତି ଥିଲେ ସେମିତି ଅଛି। ଆଗରୁ ମୋନାଲିସାକୁ ଯେତିକି ଭଲ ପାଉଥିଲି ଏବେ ବି ସେତିକି ଭଲ ପାଉଛି। ଏ ମନା ଆସିଲା ଆସିଲା, ମୁଁ ଟିକେ ତୁମ କୋଳରେ ମୁଣ୍ଡ ରଖି ଶୋଇବି। ତମେ ରାଜକୁମାର ପରୀର ଗପ ଶୁଣେଇବ। ଦେଖ, ମୁଁ ମାନୁଛି ଆଗରୁ ମୁଁ ତମକୁ ଭଲ ପାଉଥିଲି, ହେଲେ ଏବେ ମୁଁ ଆଉ ଜଣଙ୍କର ସ୍ତ୍ରୀ ହେଇ ସାରିଛି। ମୋ ସ୍ୱାମୀଙ୍କର ସରଳତାର ସୁଯୋଗ ନେଇ ତମେ ତମେ ବହୁତ ପାଗଳାମି କରିସାରିଲଣି, କିନ୍ତୁ କିନ୍ତୁ ଆଉ ନୁହେଁ। ତୁମ ମୁଣ୍ଡ ଫାଟି ଯାଇଛି। ଏ ମନୁଆ, ଭାଇ ତୁ ଏଠି? ତୋର ଆଜି ପରା ଭୁବନେଶ୍ୱର ଯିବା କଥା। ହଁ ତ ମୁଁ କାଲି ସର୍ବଶ୍ରେଷ୍ଠ କୃଷକ ଆୱାର୍ଡ ପାଇବି। ଏ ଅନ୍ୟମାନେ ସବୁ ବାହାରି ଗଲେନି, ମୋର ତ ଜମା ମନେ ନଥିଲା। ଆଉ ଶୁଣ ମନୁଆ ଶୁଣ, ତୋ ପାଖରେ ପଇସା ପତ୍ର ଥିବ ନଥିବ, ଏଇ ନେ ଭାଇ 5,000 ଟଙ୍କା ତୋ ପାଖରେ ରଖିଥା। ବସ୍ ଛିଡ଼ା ହେଲେ ଉଠିବୁ, ବସ୍ ଛିଡ଼ା ହେଲେ ଓହ୍ଲେଇବୁ। ହଁ ଭାଇ, ଯା ମନୁଆ ଯା। ହଉ ଆସୁଛି ଭାଇ। ମୁଁ ଆସୁଛି ଭାଉଜ, ଭଗବାନଙ୍କୁ ଡାକ, ଦେଖିବ ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ଆସୁଛି ଭାଉଜ। ଏ ମନା, ଆରେ ଦେଖ ମଳୟ ବାବୁଙ୍କ ମୁଣ୍ଡ ଫାଟି ରକ୍ତ ବହୁଛି। ଆରେ ତାଙ୍କ ମଥାରେ ପଟିଟା ବାନ୍ଧି ଦିଅ। ଆଉ କଣ ସେ ମୋନାଲିସା ହେଇକି ଅଛି କି? ସେ ତ ପରା ମତେ ଭୁଲି ସାରିଛି। ମୋ ମୁଣ୍ଡରେ ରକ୍ତ ବାହାରିବା ମାତ୍ରେ ଯିଏ ନିଜ ଖାଲି ଚିରି ମୋ ମୁଣ୍ଡରେ ପଟି ବାନ୍ଧି ଦଉଥିଲା, ଆରେ ଏବେ ବି ବାନ୍ଧି ଦବ। ତମେ ବ୍ୟସ୍ତ ହେଉଛ କାହିଁକି? ନା ସେ ଜମା ବାନ୍ଧିବନି। ଏ ମନା, ଆରେ ଛିଡ଼ା ହେଇଛ କଣ? ଆରେ ତାଙ୍କ ମୁଣ୍ଡରୁ ରକ୍ତଟା ବାହାରୁଛି ପରା। ଆରେ ଲୋକଟା ସେନ୍ସଲେସ୍ ହେଇଯିବ ଯେ। ଆରେ ଯାଅ ମନା ଯାଅ। ନା ନା ନା, ମୁଁ ପାରିବିନି। ସେମିତି ନୁହଁ। ମୋ ମୋନାଲିସା ପ୍ରଥମେ ତ ଛେପ ମାରିଦିଏ, ତାପରେ ସେ ପଟି ମାରେ, ନହେଲେ ରକ୍ତ ବନ୍ଦ ହବନି ଯେ। ଆରେ ଯାଅ ମନା ଯାଅ। ଲୋକଟାକୁ ମାରିଦେବ ନା କଣ? ପ୍ଲିଜ ମନା ପ୍ଲିଜ। ଆରେ ତା ପାଖକୁ ଯାଇ ପଟିଟା ବାନ୍ଧି ଦିଅ। ନା ନା, ମୁଁ ପାରିବିନି, ମୁଁ ପାରିବିନି। ତମକୁ ତମ ସ୍ୱାମୀର ରାଣ।
ହେଇଗଲା କାଇଁ ପଟି ତ ବାନ୍ଧିଲାନି ମୁନା ଆରେ ଶୀଘ୍ର ଆସ ବାବୁ ମୁଁ ଆଉ ସହ୍ୟ କରିପାରୁନି ଭାରି କଷ୍ଟ ହଉଛି ଧୈର୍ଯ୍ୟ ଧର ମଳୟ ବାବୁ ଏ ମନା ଆରେ ଟିକେ ଜଲ୍ଦି ଆସିଲ ମୋ ଟିକେ ମୁଣ୍ଡରେ ବାନ୍ଧି ଦିଅ ମୁଁ ସହ୍ୟ କରିପାରିବିନି ମୁନା ବାନ୍ଧି ଦିଅ ଆରେ ଯାଅ ମୁନା ଆରେ ଯାଅ ମୁନା ଯାଅ ତାଙ୍କ ମଥାରେ ପଟିଟା ବାନ୍ଧି ଦିଅ ଏଥର ରକ୍ତ ବନ୍ଦ ହେଇଯିବ ମୋ ମନ ତୁମ ହାତରେ ସେଦିନ ରାକ୍ଷୀ ବାନ୍ଧିଥିଲା ସେଇ ହିସାବରେ ତମ ମୋ ପ୍ରେମିକର ଭାଇ ମୁଁ ତୁମକୁ କଣ ଡାକିବି ଭଦ୍ରାମୀରେ ଅଷ୍ଟମୀ ବନ୍ଧୁ ଅଷ୍ଟମୀ ବନ୍ଧୁ ବାବୁ ତମ ମୋବାଇଲରେ ଗୋଟେ ଫଟୋ ଉଠେଇ ଦିଅ ନା ସେତେବେଳେ ମୋ ମୋନାଲିସା ମୁଁ ମିଶି କେତେ ଫଟୋ ଉଠାଉଥିଲୁ ତାପରେ ଆମେ ଦୁହେଁ ମିଶି ଫେସବୁକରେ ସେୟାର କରୁଥିଲୁ ବାବୁ ଆଜି ଗୋଟେ ଉଠେଇ ଦିଅ ବାବୁ ଉଠେଇ ଦିଅ ଆରେ କିଏ ମନା କଲା ତମେ ତମ ପ୍ରେମିକାକୁ ନେଇ ଛିଡ଼ା ହୁଅ ମୁଁ ଫଟୋଟା ଉଠେଇ ଦେବି ସେ ଜମା ଶୁଣିବନି ତମେ ତାକୁ କହିଦିଅ ସିଏ କାହିଁକି ନା ସିଏ ତୁମକୁ ଡରେ ଆରେ ଯାଅ ମନା ଯାଅ ନାଇଁ ମୁଁ ପାରିବିନି ଆରେ ମଳୟ ବାବୁଙ୍କ ମନଟା ବୁଝିଯିବ ମନା ଯାଅ ମନା ଯାଅ ମତେ ବିଶ୍ୱାସ କର ମୁଁ ତମକୁ ଭଲ ପାଏ ଏ ଲୋକଟାକୁ ମୁଁ ଏ ମନା এইটা পরা তোমার স্বামীর নির্দেশ আরে যাও মনে যাও তুমি তোমার প্রেমিকକୁ ধরি ছিড়া হুও আরে তোমাকু তোমার স্বামীর রাণ अरे केमितिका स्वामी मो केमितिका स्वामी मो मुंडो मुंडो
ହୋଇଗଲା ରେ ବହି, ବହୁତ ହୋଇଗଲା। ଏ ଦୃଶ୍ୟ ଦେଖିବା ଅପେକ୍ଷା ବିଷ ଟିକେ ଖାଇ ସବୁଦିନ ପାଇଁ ମରିଯିବା। नहीं बापा नहीं, तुम्हें पूरा मो बापा कहूँ परिस्थिति रे केमिति धैर्य धरा जाए सेईटा पुओ बापठू शिखे। ए समय रे तुम्हें धैर्य हरा होई गले मते धैर्य दब किए बापा? ମୋ ଘରର ବୋହୂ ସେ ଇତର ଲୋକର ସହିତ ମିଳାମିଶା କରିବ? ମୁଁ ଏସବୁ ଦେଖି ସହିବି କେମିତି? बापा मो मन उपरे मोर यथेष्ट विश्वास अछि, से सबू करिबो हेले ता चरित्र को केबे कलंकित करिबो नाही। से पूरा ता पुरुणा प्रेमिक को पाइबा पाई से बहुत खुशी रही बापा। अरे ताहले से पागल पाखे रहुची काईकी? ताको खुआई जाउछी, गाधेई जाउछी, एमिति के ड्रेस मध्य पिंधाई जाउछी। बापा से सबू करिबा पाई मु बाध्य करिछि बापा। मु चाहू नथिली बापा से दुख पाऊ, से मलईर हाथ धरी सुखरे संसार करू, किंतु से मते छाड़ी की जीवा पाई नाराज बापा। कौन कहलु? तोहरे पाई भल बहुत मन नष्ट हो गला। तू ही ताको नष्ट कर, तू ही नष्ट कर। बापा से पूरा मो स्त्री मोठू अधिक ताको किए चिन्हिछि बापा? एक वर्ष मु ता सहित घर संसार करि सारिला परे मु ताकू जेतिकी पढ़ीछि बापा सेतिकी मो पाई यथेष्ट। अरे वही तू भूल कर आओ कहाँ पाई जो सुख को त्यो करी जाई देउछु। वही अरे तू ठगी जेबो रे, जीवन रास्ता रे बाटो चालू चालू तू निश्चय ठगी बापा। मु परा तुमरी पुओ बापा, तम पुओ होई तम गुण मो पाखरे रहिबनी केमिति बापा? अरे तू जा କରୁଛୁ ସେଇଟା ଦାନ କରାଯାଇ ନାହିଁ ରେ। ନିଜର ସ୍ତ୍ରୀ ଘରର କୁଳବଧୂ ସବୁଠାରୁ ବଡ଼ ସମ୍ପତ୍ତି। ତାକୁ ତା ପାଖରେ ସାଇତି ରଖିବା ଉଚିତ ରେ। तू किंतु भूल करुछु बहे, हाँ भूल करुछु। तू निश्चय पछतेबु, हाँ निश्चय पछतेबु। पछताउछि बापा मो बहुत पछताउछि बापा। तमे कुओ बापा गोटे निज ता स्वामी निज आखि सामने ता प्रेमिक को देखी सही पारिला परे मु ताकू केमिति डिवोर्स देई थांती बापा?
କିନ୍ତୁ ମୁଁ ମନାକୁ ମୋ ପାଖରୁ ଦୂରେଇ ଦେବାକୁ ଚାହୁଁନାହିଁ ବାପା। ସେଥିପାଇଁ ମୁଁ ମୋ ନିଜ ଜୀବନକୁ ସଞ୍ଜ ସଳିତା ପରି ତିଳ ତିଳ କରି ଜାଳି ଦେଉଛି ବାପା। କେବଳ ମୁଁ ଅପେକ୍ଷା କରିଛି ସେ ମଳୟ ବାବୁଟା ଭଲ ହେବ, ତାପରେ ମୁଁ ତା ହାତକୁ ମଳୟ ହାତରେ ଛନ୍ଦି ଦେଇ ଏତିକି କହିବି, ଏ ବନା, ଆଗରୁ ମୁଁ ତୁମକୁ ଯେତିକି ଭଲ ପାଉଥିଲି ଏବେ ବି ମୁଁ ଠିକ ସେତିକି ଭଲ ପାଉଛି। କାହିଁକି ଜାଣିଛ? ଏ ଆଖି ଖୋଜୁଛି ତତେ, ଏ ଆଖି ଆଜି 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 ଖୋଜୁଛି ତତେ। କାହିଁକି ରେ ରଞ୍ଜନ ମତେ ଏତେ ଶୀଘ୍ର ମେଡିକାଲ ନେଇ ଆସିଲୁ? ମୋ ବନ୍ଦିତା ଫେରିବାକୁ ଆହୁରି 10 ଦିନ ବାକି ଅଛି। ଦେଖୁନୁ ମୋ ବନ୍ଦିତା ନାହିଁ ଯେ ଘରଟା କେମିତି ଖା ଖା ପରି ଲାଗୁଛି। ବରଂ ମେଡିକାଲରେ ଥିଲି ଭଲରେ ଥିଲି। ଭାଇ ଚାହୁଁ ଚାହୁଁ 10 ଦିନ ବିତିଯିବ ଭାଇ। ତମେ ଏମିତି ବ୍ୟସ୍ତ ହେଲେ ଚଳିବ? ଚାଲିଲ, ତମର ପରା ଦେହ ଭଲ ନାହିଁ, ଟିକେ ବିଶ୍ରାମ ନେଇଯିବ, ଚାଲ। ନା, ମୁଁ ସେ ଶୋଇବା ରୁମକୁ ଜମା ଯିବିନି। ସେଠିକୁ ଗଲେ ନା ମୋ ବନ୍ଦିଟା ମୁହଁଟା ମୋ ଆଖି ସାମ୍ନାରେ ଜଳ ଜଳ ହେଇ ନାଚି ଉଠିବ। ବିଚାରିଟା ସେଦିନରୁ ଯାଇଛି ଯେ ଯାଇଛି। ଆରେ କେମିତି ଅଛି, କଣ କରୁଛି, ଖବର ନାହିଁ କି ଅନ୍ତର ନାହିଁ। ଭାଇ ମୋ ମନ କହୁଛି ଭାଉଜ ସେଠି ଭଲରେ ଥିବେ, କାର୍ଯ୍ୟ ବ୍ୟସ୍ତ ଭିତରେ ଫୋନ କରିପାରୁନାହାନ୍ତି। ତା ଛଡା ଆଉ ବା କେଇଟା ଦିନ ସିଏ ତ ଛୁଟି ନେଇ ଘରକୁ ଚାଲି ଆସିବେ। ହଁ ଯେ, ଆରେ ତୁ କଣ ଜାଣିନୁ ତୋ ଭାଉଜଟା କେମିତି ଉଲ୍ଲି କବାଡି ବୋଲି? ଆରେ ବସିଥିବ ଯେ ବସିଥିବ, କାହାର ଛନ୍ଦ କପଟ ଜାଣେ ନାହିଁ ସିଏ। ଆରେ ସେଇଥିପାଇଁ ପରା ଏ ଲୋକମାନେ ତାକୁ ଠକି ଦିଅନ୍ତି। ସେତେବେଳେ ଘରେ ରହୁଥିଲେ ବୋଲି ବାହାର ଦୁନିଆ ବିଷୟରେ ଜାଣି ପାରୁନଥିଲେ, ସେଥିପାଇଁ ହୁଣ୍ଡିଟେ ପରି ହଉଥିଲେ। ଏବେ ବାହାରକୁ ଗଲେଣି, ବାହାର ଲୋକଙ୍କ ସଂସ୍ପର୍ଶରେ ଆସିଲେଣି, ଚାଲାକ ଚତୁରୀ ବି ହେଇଯିବେନି। ହଁ ଯେ, ତାକୁ ଜାଣିନି। ଆରେ ପରିସ୍ଥିତି ଏମିତି ପଡ଼ିଲା ବୋଲି ସିନା ବାହାରକୁ ଗଲା, ନହେଲେ ବାହାର କିଏ ସିଏ କିଏ? ଆରେ ଚାକିରି କରିବା ତ ଦୂରର କଥା। ଭାଇ ସେଥିପାଇଁ ମୋ ବିବେକ ବି ମତେ ବାଧା ଦଉଛି। ମୁଁ ଥାଉ ଥାଉ ଭାଉଜକୁ ଆଜି ବିଦେଶରେ ଚାକିରି କରିବାକୁ ପଡ଼ିଲା, ଅଥଚ ମୁଁ କିଛି କରିପାରିଲିନି। ଏ ପାଗଳା, ମନ ଦୁଃଖ କରୁଛୁ କାହିଁକି? ଆରେ ତୋ ପାଠ ପଢା ସରୁ, ଚାକିରି ବାକିରି କର, ମୋର ଦୁଃଖ ଯିବ। ତା ଛଡ଼ା ମୁଁ ତ ଏବେ ଭଲ ହେଇଗଲିନି, ଘର ଚଳେଇବାକୁ ଅସୁବିଧା ହବନି। ହଉ ଭାଇ ଚାଲ, ମେଡିସିନ ଖାଇ ଟିକେ ବିଶ୍ରାମ ନେଇଯିବ, ଚାଲିଲ ଚାଲ। ନା, ମୁଁ ସେ ଘରକୁ ଯିବିନି। ମୁଁ ଆଜି ଯେମିତି ହେଲେ ମୋ ବନ୍ଦିତା ସହିତ ଦେଖା କରିବି। ହଁ ହଁ, ମୋ ବନ୍ଦିତା ସହିତ ଦେଖା କରିବି। ଭାଇ ମୋ କଥା-
ଆଜ୍ଞା ଆଜି ଏଇ ଖୁସିରେ ଗୋଟେ ପାର୍ଟି ହବ। ହବା କଥା ନା ଆରେ ଯାଅ ସେ ବନ୍ଦୀ ତାକୁ ଏଠାକୁ ପଠାଅ ଆଜ୍ଞା ଆଉ ସିଏ ଏଠି ନାଚିବ। ଯାଉଛେ ତାକୁ ନେଇ ଆସିବି ଆଉ ଏ ବନ୍ଦିତା ଆଜି ତୁ ଏଠି ନାଚିବୁ ନାଚିବୁ ବେ ଆଉ ଆମମାନଙ୍କ ମନଟାକୁ ମୁଗ୍ଧ କରିଦବୁ। ଆମେ ନାଚ କହୁଛି ନାଚିବୁ ତୁ। ଆଉ ମଥାରେ ଗଜରା ବାନ୍ଧି ଏଇଠି ନାଚିବୁ ନାଚିବୁ ବେ ତୁ। ଆମେ ନାଚ କହୁଛି ଆରେ ବାସ ନାଚିବୁ ନାଚିବୁ ତୁ। ମୁଁ ଭାଜୁ କବାଡ଼ିଆ ଭଲରେ କହିଲେ ତଥେୟା ତଥେୟା ଆଉ ଭଲରେ ହେଲେ ଭୋଲଳିଆ ଆମେ ନାଚିବୁ ତୁ ଆଲୋ ବହୁତ ନାଚିବୁ। ଆମେ ନାଚ କହିଲି ବେ ନାଚୁରୁ କାହିଁକି ଏ ନାଚିବୁନି ମୁଁ ବି ଶନି ସଂକଟ ଏ ଶନି ଗ୍ରହ ଯାହା ଉପରେ ଥରେ ପଡେ लाइफ टाको से बर्बाद कर दे बर्बाद। अबे नाच कहले अबे नाच कहती अबे पादरे घुंघरू बांध कहती मैं नाचू সরে সিনা তো ঘরা রে তারে মাটি কো ছুই দেই যা अबे नाच कहती ঘরে মাটি କାହିଁକି ମାଡ଼ ଖାଉଛୁ ନାଚି ଦେ ନାଚି ଦେ Bye.
ବିଷ୍ଣୁ କଳା ମେଘ ଖରା ଯାଇ ଖେଳ ଗହଳ ଅନ୍ଧାର ଛୁଅ କଇଁ ଫୁଲ ରାତି ଆଉ କଦମ୍ବ ସକାଳ चोरी कला साधव बहु पिठिरु रंगर जमा ঘর ভিতরে এমিটি কাহিকি পাটি শুভিলা আরে যাও আরে যাই ঘর ভিতরে দেখো কি এমিটি কাঁদুছি ହଁ ତମେ ଠିଆ ହୁଅ ମୁଁ ଦେଖୁଛି আরে শ্রাবণী এমিটি কান্দুছি কাহিকি আরে কোন হয়েছি তার କାନ୍ଦୁଛି ଏଇଥିପାଇଁ ଯେ ୟାକୁ କ'ଣ ଦେଖି ତମେ କିଛି ଜାଣିପାରୁନ আরে কহিলে সিনা মু জানিবি কোন হয়েছি তার ତାକୁ ବଳାତ୍କାର କରାଯାଇଛି ବଳାତ୍କାର ଆମ ଘର ପଛେ ଏମିତି ଖରାପ କାମ କରିବାକୁ ସାହସ କରିବ କିଏ? কহ শ্রাবণী কহ আরে সে লুকটা কিয়ে কিয়ে তো ইজ্জত রয়েছি
তোরি সামনে মু তাকে শাস্তি দেবি। এ দুনিয়ারে কৌশি পুরুষ বি নারী উপরকু কেবে খারাপ দৃষ্টি পকাইব নাই। আরে কহিলে ঝিও সে লোকটা কিয়ে? আরে কহ কহ শ্রাবণী, সে লোকটা কিଏ? ও শ্রাবণী কো সে লোকটা কিয়ে? ସେ ଲୋକଟା ହଉଛି ତମେ। মিছ বাপা মিছ। এ শ্রাবণী, ମୁଁ ତତେ ଭଉଣୀ ଭଳି ଦେଖି ଆସିଥିଲି। ମୋ ନାଁରେ ଏତେ ବଡ଼ ମିଛ କହିଲା ବେଳକୁ ତତେ ଟିକେ ଲାଜ ଲାଗିଲାନି? ତୋ ବିବେକ ଟିକେ ବାଧା ଦେଲାନି? ଏଇ ଆରେ କଣ କହିଲା ଜାଣିପାରୁଛ ତ? ଆରେ ଦୀର୍ଘ ଗୋଟେ ବର୍ଷ ଭିତରେ ମୋ ସ୍ୱାମୀକୁ ଯଥେଷ୍ଟ ଚିହ୍ନିଛି। ସିଏ ଏମିତି କାମ କେବେ ବି କରିପାରିବେନି। ହଁ, ଭଗବାନଙ୍କ ଭଳି ଲୋକଙ୍କ ନାଁରେ ତୁ ଏତେ ବଡ଼ ମିଛ କଥା କହିପାରୁଛୁ? ଆରେ ହେଇ, ମିଛ କଥା କହିବା ପୂର୍ବରୁ ତୋର ସେ ଜିଭଟା ଅଟକି ଗଲାନି, ଫିଟିଗଲାନି ତୋ ଜିଭ। ଯଦି ତମେ କହୁଛ ସିଏ କରିନାହାନ୍ତି, ତାହେଲେ ଏଇ କାମଟା ହଉଛି ମୋ ନିଷ୍କର୍ଷ। ତୋ ପରି ଗୋଟେ ବାର ବୋଲି କହେ ଘରେ ଆଶ୍ରୟ ଦେବା ଆମର କଣ ଭୁଲ ଥିଲା? ଆଉ ତୋ ପରି ତୁ ଆଉ ତୋ ଭାଇ ମିଶି ଏ ଘରଟାକୁ ତୋର ପାଗଳ କରିସାରନି। ଆଉ ତୁ ବାକି ଥିଲୁ ମୋ ପାଖରେ ମୁଣ୍ଡରେ ଅଠା ଭଳିଆକୁ। ଚାଲ ତମେ କଣ କହୁଛ? ତମେ କହୁଛ ତମେ କରିନ, ତୋ ବଡ଼ ଭାଇ କହୁଛନ୍ତି ବଡ଼ ଭାଇ କରିନାହାନ୍ତି। ତାହେଲେ କଣ ଏ ବଳ ତାହେଲେ ବୁଢ଼ା ମଉସା ବଳାତ୍କାର କରିଛନ୍ତି। ଆକାଶଟା ଚିରି ପଡିବ। ପୃଥିବୀ ତାତେ ପାଳିଯିବ। କାହିଁକି କାହିଁକି ରେ ମା? ये जीवन में जग पे जड़क उपरे तू चलनी चालीसु कौन उद्देश्य कौन? କାହିଁକି ନା ମୁଁ ଅନ୍ଧାରରେ ପ୍ରକୃତ ଦୋଷୀ ମୁହଁଟାକୁ ଦେଖିପାରିନି। କିନ୍ତୁ ସତ କହୁଛି, ଦୋଷୀ ଏଇଠି ଅଛି, ଏଇ ଘରେ ଅଛି। ଆଉ ଏବେ ମୁଁ ମେଡିକାଲ ଯିବି, ଆଉ DNA ଟେଷ୍ଟ କରିବି, ଆଉ ତାପରେ ଦୋଷୀ ସିଧା ନାଲି ପତ୍ର ଯାଇ ও শ্রাবণী, তো কথা অনুসারে ମୁଁ ଠିକ ଗେସ୍ କରିଛି। ଦୋଷୀ ଏଇଠି ଅଛି, ଆମ ସମସ୍ତଙ୍କ ଭିତରେ ଅଛି। କହ ଶ୍ରାବଣୀ, ତୁ ଦୋଷୀକୁ କେମିତିକା ଶାସ୍ତି ଦେବାକୁ ଚାହୁଁଛୁ? ଦୋଷୀକି ଶାସ୍ତି ଦେଇଦେଲେ ମୋ ଇଜ୍ଜତ କଣ ଫେରି ଆସିବ? ଦୋଷୀକି ଶାସ୍ତି ଦେବା ପରିବର୍ତ୍ତେ ମୁଁ ଚାହେଁ ଶଙ୍ଖା ସିନ୍ଦୁର। ମୁଁ ଯଦି କୁହେ ତୋ ମଥାରେ ଶଙ୍ଖା ସିନ୍ଦୁର ଦେଇ ତତେ ସବୁଦିନ ପାଇଁ ମୁଁ ନିଜର କରିନିଏ। ତମେ କଣ କହି ଯାଉଛ? ତମେ ନିଜେ ଜାଣିପାରୁଛ ତ? ଏଇ ତମ ମୁଣ୍ଡ କଣ ଖରାପ ହେଇଗଲାଣି? ମୁଁ ତମ ସ୍ତ୍ରୀ, ମୁଁ ଥାଉ ଥାଉ ତମେ ମୋ ଶଙ୍ଖା ସିନ୍ଦୁର ଆଉ କାହାକୁ ଦେଇପାରିବନି, ଦେଇପାରିବନି। ମୋ ଶଙ୍ଖା ସିନ୍ଦୁର ଦେଇପାରିବନି। ମନା, ଆରେ କାହିଁକି ମୁଁ ନିଷ୍ପତ୍ତି ନେବିନି ମନା? ସ୍ୱାମୀ ସୁଖ ବୋଲି ତମେ କେବେ ମତେ କଣ ଦେଇଛ? କେବେ ତୁମେ ମୋ ମନ କଥା ବୁଝିବାକୁ ଚେଷ୍ଟା କରିଛ? ଗୋଟିଏ ବର୍ଷ ସଂସାର କଲା ପରେ ସ୍ୱାମୀ ସ୍ତ୍ରୀର ମିଳନ ସମ୍ପର୍କ କେବେ ତୁମେ ମତେ ଦେଇଛ? ମୁଁ ମାନୁଛି ଯେ ମୁଁ ଭୁଲ କରିଛି। ଏ ମହି, ମୁଁ ସତ କହୁଛି, ମୁଁ ତମକୁ
ସହିତ ମୁଁ ତୁମକୁ ଦେଖି ଯେମିତି ଶୋଇଯାଉଛି। ଆରେ ମୁଁ ବି ଗୋଟିଏ ମଣିଷ, ମୋର ବି ଗୋଟିଏ ମନ ଅଛି। ତମେ ତାହେଲେ ସେଇଥିପାଇଁ ତା ଇଜ୍ଜତ ସହିତ ଖେଳ ଖେଳିଲ। ଏଇ ମୋହିତ, ତମେ ତ ତମ ମନ କଥା ଖୋଲି ମତେ କହିପାରିଥାନ୍ତ। ସ୍ୱାମୀ ହିସାବରେ ତମ ଅଧିକାର ତ ତମେ ଛଡ଼େଇ ନେଇଥାନ୍ତ। ଆଉ ଯଦି ମୁଁ ସେମିତି କରିଥାନ୍ତି ତୁମ ପ୍ରେମିକକୁ ବାଧି ନଥାନ୍ତା। ଆରେ ସିଏ ପରା ତୁମର ପ୍ରଥମ ପ୍ରେମିକ, ଯେଉଁ ପ୍ରେମିକକୁ ତୁମେ ଏଯାଏ ଭୁଲିନ। ନିଆଁ ଲାଗି ଯାଉ, ନିଆଁ ଲାଗି ଯାଉ ସେ ପ୍ରେମକୁ, ମରି ଯାଉ ସେଇଟା। ଦେଖ ମୋ ଶଙ୍କା ସିନ୍ଦୁର ମୁଁ କାହାର ହବାକୁ ଦେବିନି। ଦୋଷୀ ମୁଁ ଭାଇ, ଦୋଷ ମୁଁ କରିଛି। ରାତି ଅଧରେ ଶ୍ରାବଣୀକୁ ବଳାତ୍କାର ମୁଁ କରିଛି। ବାପା, ଜାଣିନଥିଲି ଏ ଘଟଣାଟା ଏମିତି ଘଟିଯିବ ବୋଲି। ଯେ ଭାଇ ଭାଉଜଙ୍କ ଆଖିରୁ ନିନ୍ଦ ହଜି ଯାଇଛି, ଆଉ ଆଗ ପରି ତାଙ୍କ ମୁହଁରେ ଟିକେ ହସ ନାହିଁ। ଆଉ ସବୁବେଳେ ଚୁପଚାପ ଆଉ ଗୁମ୍ ସୁମ୍ ରହୁଛନ୍ତି। ଆଉ ଲୁଚି ଲୁଚି କାନ୍ଦିବାର ମୁହଁ ମୁଁ ଅନେକ ଥର ଦେଖିଛି। ଭାବିଲି ଏମିତି ଗୋଟେ ଦୁର୍ଘଟଣା ଘଟେଇ ଦେଲେ ଏ ଭାଇ ଭଉଣୀ ଦିଟା ଏ ଘର ଛାଡ଼ି ଚାଲିଯିବେ, ଆମ ଘରକୁ ଟିକେ ଖୁସି ଫେରି ଆସିବ। ହେଲେ ଘଟିଲା ଉଲଟା। ତୁ ଯେଉଁ ଭୁଲ କରିଛୁ ସେ ଭୁଲର ପୁନରାବୃତ୍ତି କଲେ କିଛି ଲାଭ ହେବ ନାହିଁ। ବରଂ ତୁ ଝିଅକୁ ବିବାହ ହୋଇଯା। ବାପା, ଏ ବାର ବୋଲି ଛତିଟାକୁ ମୁଁ ବାହାବି ହେଇପାରିବନି। ବରଂ ତାକୁ କୁହ ତା ଭାଇକୁ ନେଇ ଏ ଘର ଛାଡ଼ି ସିଏ ଚାଲି ଯାଉ। ନିଶ୍ଚୟ, କିନ୍ତୁ ତା ପୂର୍ବରୁ ତମ ସମସ୍ତଙ୍କୁ ନାନୀ କୁଠାରେ ହାତ ତଳୁ ପକେଇ କଥାଟା କହ। ତା ନହେଲେ ମୁଁ ନାରୀର ନାଗୁଡ଼ି ହେଇଯିବି। ଥାଉ ଶ୍ରାବଣୀ ଥାଉ। କାହିଁକି କାହିଁକି ତୁମେ ଘରକୁ ବିଶୃଙ୍ଖଳା ସୃଷ୍ଟି କରୁଛ? ମୋ ଭାଇର ଭୁଲ ପାଇଁ ମୁଁ ସବୁ କଳଙ୍କକୁ ହସି ହସି ମୋ ମୁଣ୍ଡରେ ନେଇଗଲି। ଏଇ ତମେ ଏସବୁ କଣ କହି ଯାଉଛ? ଏଇ ତମେ ତମେ ମୋ କଥା ଥରେ ଭାବିଲନି? ତମ ବିନା ମୁଁ ବଞ୍ଚି ପାରିବିନି। ମନା, ତୁମ ଅତୀତ ପରା ତୁମ ପାଖରେ ପହଞ୍ଚି ସାରିଛି। ତୁମ ପୁରୁଣା ପ୍ରେମର ଅସଜଡ଼ା ପୃଷ୍ଠା ଗୁଡ଼ିକ ମୁଁ ପୁରା ସଜାଡ଼ି ଦେଇଛି। ତମେ ଏଥର ତୁମ ନୂଆ ପ୍ରେମିକକୁ ନେଇ ନୂଆ ସଂସାର କର। ଶଙ୍ଖା ସିନ୍ଦୁର ନେଇ ତୁମେ ସୁଖରେ ରୁହ। ଶୁଣ ମଇ, ଏଇ ଶଙ୍ଖା ସିନ୍ଦୁର ତ ମୁଁ ତମ ନାଁରେ ଥରେ ପିନ୍ଧି ସାରିଛି। ତମକୁ ମୋ ମନ ମନ୍ଦିରରେ ଦେବତା ଆସନରେ ବସେଇ ସାରିଛି। ତମେ କହିଲେ ମହି, ମୁଁ ଆଉ ଜଣଙ୍କର ହେବି କେମିତି? ମୁଁ ସତ କହୁଛି ମହି। ଦେଖ, ମୁଁ ସେ କଳଙ୍କିତ ଅଧ୍ୟାୟକୁ ସବୁ ଭୁଲି ଯାଇଛି। ମୁଁ ସବୁ ଭୁଲି ଯାଇଛି। ଏ ମନା,
ଗୋଟିଏ ଖଟରେ କେବେ ତୁମେ ମୋତେ ଶୋଇବାର ସୁଯୋଗ ଦେଇଛ? ତମେ କେବେ ବାସର ରାତିରେ ଗୋଟିଏ ଖଟରେ ଶୋଇବାର ସୁଯୋଗ ଦେଇଛ ମୋତେ? ଅଫିସରୁ ଟେନସନରୁ ଫେରିଲେ ପାଖରେ ବସି କେବେ ତୁମେ ମୋତେ ସ୍ତ୍ରୀର କର୍ତ୍ତବ୍ୟ କରିଛ? ନା କରିନି। କରିନ ତାହେଲେ ତୁମେ ତୁମ ହୃଦୟରୁ ମଣିଷକୁ କାଢିଲ କେମିତି? ତୁମ ପ୍ରଥମ ପ୍ରେମଟା ତୁମ ହୃଦୟରେ ଅଛି। ନାଇଁ ମହି, ମୁଁ ମାନୁଛି ବିବାହର କିଛି ଦିନ ଯାଏ ମୁଁ ତାକୁ ଭୁଲି ପାରିନଥିଲି। ସେଇଥିପାଇଁ, କେବଳ ସେଇଥିପାଇଁ ତମଠୁ ମୁଁ ଦୂରେଇ ଦୂରେଇ ରହୁଥିଲି। ହେଲେ ମୁଁ ସତ କହୁଛି, ମୁଁ ତମ ସହିତ ସଂସାର କରିବି। ମହି, ଦେଖ ମହି, ସାରା ଜୀବନ ମୁଁ ତମରି ପାଖରେ ହିଁ ରହିବି। ପ୍ଲିଜ ମହି, ତମେ ମତେ ମୋ ସ୍ତ୍ରୀ ଅଧିକାରରୁ ବଞ୍ଚିତ କରନି ମହି, ତମେ ବଞ୍ଚିତ କରନି। ଆରେ ତୁ ପାଗଳ ସହ ମିଶିବ, ମୋ ପୁଅଟା ଗୁମୁରି ଗୁମୁରି କାନ୍ଦିବ। ନାଇଁ ବାପା, ଆଉ କଣ କରିବ? ସାରା ଜୀବନ ନିଃସଙ୍ଗତା ଭିତରେ ରହିବ। ନାଇଁ ବାପା, ମୁଁ ମାନୁଛି ବାପା, ମୁଁ ଭୁଲ କରିଛି। ମୁଁ ସତ କହୁଛି ବାପା, ମୋ ସ୍ୱାମୀଙ୍କ ସହିତ ମୁଁ ସୁଖରେ ଘର ସଂସାର କରିବାକୁ ଚାହେଁ ବାପା। ଏ ବୋଲ, ଆରେ ଏମିତି ପାଗଳିଙ୍କ ପରି ହଉଛ କାହିଁକି? ତୁମକୁ ସେ ନ ଦେଖିଲେ ମରିଯିବ। ମରିଯାଉ ସେଇଟା। ଆଉ ସିଏ ମରିଗଲେ ଏ କଣ କରିବୁ? ଛୁକୁରେ ଏଇ ବାଟ ଚାଲିବି କେମିତି? ହେଇ ଶୁଣ, ଏ ଘରକୁ ଆସିବାଟା ତୋର ହଉଛି ପ୍ରଥମ ଭୁଲ। ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର ମନ କଥା ବୁଝି ପାରିଲୁନି କେମିତି? ଭାଇ ଭଉଣୀ ଦୁଇ ଜଣ ମିଶି ମୋ ସଂସାରଟାକୁ ଭାଙ୍ଗି ଦେଲ, ମୋ ସଂସାରରେ ନିଆଁ ଲଗେଇ ଦେଲ। କେମିତି ତୁ କେମିତି ଏମିତି କଥା କହିପାରିଲୁ? ଶୁଣ, ମନୀଷ ତ ଇଜ୍ଜତ ନେଇ ଠିକ କରିଛନ୍ତି। ହଁ ଠିକ କରିଛନ୍ତି। ହଁ ଚୁପ କର। ଏଇଟା ଗୋଟିଏ ବାଡୁଅ ଝୁଅର କଥା। ପୁଣି ଥରେ ତା ଉଚ୍ଚତା ଚାଲିଗଲା ପରେ କିଏ ତା ସହିତ ବାହା ହୋଇ ଘର ସଂସାର କରିବ? ତା ବୋଲି ମୋ ଶଙ୍ଖା ସିନ୍ଦୁରରେ ସିଏ ଭାଗ ବସେଇବ। ଭାଗ ବସେଇଲା କେତେବେଳେ? ଭାଗ ତ ବଣ୍ଟା ସରିଛି। ମହି, ଖାଲି ମୋ ଭାଗଟା ମୁଁ ଗ୍ରହଣ କରିବା ବାକି ଅଛି। ନାଇଁ ମହି, ରୁହ ଶ୍ରାବଣୀ, ମୁଁ ତମକୁ ଏବେ ଏଇଠି ମ୍ୟାରେଜ କରିବି। ନାଇଁ ତମେ ଅପେକ୍ଷା କର। ନାଇଁ ମହି। କାହିଁକି ସେ ଛୁଆ କରିବା ନିଷ୍ପତ୍ତି ନ ନେବ? ସ୍ତ୍ରୀ ସୁଖ ବୋଲି କଣ ତାକୁ ଦେଇଛୁ ତୁ? ବିବାହର ଗୋଟିଏ ବର୍ଷ ଭିତରେ କେବେ ତୁ ସ୍ୱାମୀର ସୁଖ ସ୍ୱାଦ ଚଖେଇଛୁ? ବାପା, ନା କେବେ ଚଖେଇଛୁ? ମତେ କ୍ଷମା କରିଦିଅ ଭାଉଜ, ମୁଁ ଏ ଘରକୁ ସଜାଡ଼ିବାକୁ ଯାଇ ଭୁଲ କରିଛି। ମତେ କ୍ଷମା କରିଦେବ ଭାଉଜ, ମତେ କ୍ଷମା କରିଦିଅ। ଶ୍ରାବଣୀ ଆସ। ମୁଁ
ତୁମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ଦେଇ ମୁଁ ସବୁଦିନ ପାଇଁ ତୁମକୁ ନିଜର କରିନେବି। ଦେଖ ତମ ହାତ ଦେଖ ମତେ ତମେ ମତେ କ୍ଷମା କରିଦିଅ। ତମେ ସେ ଭୁଲ କରନି। ଆରେ ଦେଖ ତମେ আজি কোন মো বন্দিতা মো পাখকু ফেরি আসিব। হজি যাইথিব এ বন্ধন জীবনর সবু ফগুণ আজি কোন তাকু মিলিଯିব। ଭାଇ ଆଜି ଭାଉଜ ଫେରିବ ପରେ ତମ ଜୀବନର ସବୁ ଫଗୁଣ ସିନା ତମକୁ ମିଳିଯିବ। ହେଲେ ଏ ରଞ୍ଜନ ତା ଜୀବନଟା ସମ୍ପୂର୍ଣ୍ଣ ଅନ୍ଧକାର ଭାଇ। ମୁଁ ଭାବୁଛି ଚାକିରି ନ କରି କୋଉ ପ୍ରାଇଭେଟ କମ୍ପାନୀରେ ଜବ୍ କରିବି। କାହିଁକି? ଆରେ ତୁ ତ କହିଥିଲୁ ଇଣ୍ଟରଭ୍ୟୁରେ ପାସ୍ କରିଛୁ ବୋଲି, ଖାଲି ଜଏନ୍ କରିବା ତ ବାକି ଅଛି। ହଁ କହିଥିଲି, କିନ୍ତୁ ଜାଣିନଥିଲି ଜଏନ୍ କରିବା ପୂର୍ବରୁ ଲାଞ୍ଚ ଦେବାକୁ ପଡେ ବୋଲି। ଲାଞ୍ଚ? ଆରେ କେତେ ଟଙ୍କା? 1,00,000 ଟଙ୍କା। 1,00,000 ଟଙ୍କା? ଆରେ ଏ କଥା ମତେ ଆଗରୁ କହିଲୁନି। ମୋ ଅପରେସନ ହୋଇନଥିଲା ନାହିଁ, ତୁ ଚାକିରି କରିଲା ପରେ ମୋ ଅପରେସନ ହେଇଥାନ୍ତା। ନା ଭାଇ ନା, ମୋ ମନ କହୁଛି ଭାଉଜ ସେଠି ଭଲରେ ଥିବେ, କାର୍ଯ୍ୟ ବ୍ୟସ୍ତ ଭିତରେ ଫୋନ କରିପାରୁନାହାନ୍ତି। ତା ଛଡା ଆଉ ବା କେଇଟା ଦିନ ସେ ତ ଫେରି ଆସିବେ। ଏ ରଞ୍ଜନ, ପେଟରୁ କାଟି କେତେ କଷ୍ଟ କରି ପାଠ ପଢେଇଥିଲି, ଶେଷର 1,00,000 ଟଙ୍କା ପାଇଁ ଚାକିରିଟା ତ ହାତରୁ ଖସିଯିବ। ନାଇଁରେ, ବରଂ ଆମେ ଘରଟିଏ ଖଣ୍ଡକ ବିକି ଦବା। ଆରେ ତୁ ଚାକିରି କଲେ କେତେ ଘର କିଣିବୁ, କିନ୍ତୁ ମୁଁ ଥରେ ମୋ ଭାଇକୁ ପୋଲିସ ଅଫିସର ଭାବରେ ଦେଖିବାକୁ ଚାହେଁ। ଏତେ ସପନକୁ ରାତି କାହିଁ ଭାଇ? ଭଗବାନ ଆମକୁ ଗରିବ କୁଳରେ ଜନ୍ମ ଦେଇଛନ୍ତି, ଗରିବ ହେଇ ମରିବା। ମୁଁ ଆଉ ସେଥିବା ସ୍ୱପ୍ନ ଦେଖି ପାରିବିନି ଭାଇ। ମନ ଦୁଃଖ କନା ରେ ପାଗଳା, ତୋ ବଡ ଭାଇ ବଞ୍ଚିଛି ପରା। ସେ କଣ ତ ଆଖିର ଲୁହ ଦେଖିପାରିବ? ତୁ ହବ ନିଶ୍ଚିତ ପୋଲିସ ଅଫିସର ହବୁ। ଥାଉ ଭାଇ ଥାଉ, ମୁଁ ଜାଣିଛି ସମ୍ଭବ ଅସମ୍ଭବ ଭିତରେ ପାର୍ଥକ୍ୟ କଣ। ମତେ ଆଉ ସେ ଆଶ ଦିଅନି ଭାଇ। ମୁଁ ମଧ୍ୟ ଏ ବୟସରେ ତୁମ ମୁଣ୍ଡ ଉପରେ ବୁଝ ହେବାକୁ ଚାହୁଁନି।
ମୁଁ ରୋଜଗାର କରିବି ରୋଜଗାର। ଏ ରଞ୍ଜନ ଆରେ ଶୁଣ ଆରେ ଶୁଣ ଲକ୍ଷେ ଟଙ୍କା ପାଇଁ ମୋ ଭାଇର ଚାକିରି ହେଇପାରିବ। ମୋ 12 ବର୍ଷର ଆଶା କଣ ଧୂଳିସାତ୍ ହେଇଯିବ। ବନ୍ଦିତା तुमको यही अवस्था देखी ये कथा मु आदु विश्वास करी नथिली। चमराजा को पाखक जाई तुम जीवन को मु फेरे आनीबी ये कथा मु केबे भी भाबी नथिली। ए बंदिता अरे मासे काल रहिल फोन नहीं कि खबर नहीं। अरे तुमर कल मो कथा मने पड़ेनी। मने पड़ेनी किए कहला एमिति गोटाए मुहूर्त नहीं सेते बेले तम कथा मोर मने पड़े। कौन करिबी कहला चाकरी रो रेस्ट मिलिले तो मु फोन करिबी। ओहो बुझीगली बुझीगली। आउ का स्त्री भूमिका रे अभिनय करी ए अतरकारी स्वामीटा को पूरा पूरी भूली जाइछ। ए बंदिता से स्वामी जनक कौन मोठू अधिका तुमर केयर नौतिले। तुमको कौन स्वामी कथा कहिबी केतटा स्वामी कथा मु तुमको कहिबी मु तो तार हिसाब रखी हे बंदिता तार किए केमिति केयर नौतिला ए कथा मु तुम पाखरे कहिबी। अरे एमिति कौन कहूच तुम्हें तो स्वामी बाबू को पागल भाई को भलो करबा पई अभिनेत्री साजिथिल। हाँ मु गोटे अभिनेत्री ये अभिनेत्री सेठी एमिति अभिनय कला जे तो पई जेमिति समस्ते पागल हे गले। अरे मानिबाकू पड़िब रे बंधन जहा कह स्त्री खंडे पाइचु। अरे गुटिए अरे सी आमर जहा करिछि ता ऋण आमे केबे सुझी पारिबुनी। बाजू को बढ़िया तू अबे चिन्ही पारिलु ताहले अबे सेदिन मिछ साखी देई मते जेल को पठेई देला परे ओ भाबिथिली तू मते संपूर्ण भूली जाइतिबि। हेले तू सिना सेदिन मते मिछ साखी देई 4 वर्ष सेल भीतर को पठेई देलु हेले मु किंतु तो जीवनटा को बंचेई देली। अबे ने आवरी लक्षे टंका ने सुन तो स्त्री रो चुक्ति अनुसारे मासक पई तो पाखक फेरी आसीची आउ जो दिन मासे पूरण हो जीवो से दिन पुणी मु ताको रंग कुठी को नहीं जीवी ना बंदिता साथे को जीवनी जेतिकी हला तो देई गला एठी रहिबो कोन करिबी आमे पुणी थरे एक नुआर संसार गढ़िबा। हे कोन केनेटा को नै की संसार करिबो तमे मते देखि कोन तमे किछि जानि पारु न किछि बुझी पारु न तमे मो देहरु केमिति भड़ भड़ हे पुरुष शंकर
আবে বন্ধ তো স্ত্রীটা মো রঙ্গ কুঠির রানী মহুমাছি সোনা অন্ডা দিয়া কুকুড়া দেখ বন্ধন এই কথাটা তো মো ভিতরে রহিব এ বন্দিতা মো কুঠিরে দেহদান করিব আবে টঙ্কারে তোতে পুতি পকাইবে এবে টঙ্কারে পুতি পকাই হারাম দাদা বন্দিতাকে বাহানা করি রঙ্গ কুটির ব্যবসা মতো দেলু ছাড়িবিনি বে তোকে হারাম দাদা তোকে আজি মারু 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 ও বাধু কমারিয়া ফলরে কহিলে তাথেইয়া তাথেইয়া ଆଉ ଭେଲରେ ହେଲେ ଓ ଲଳିଆ ଲଳିଆ ଆବେ ମୁଁ ଶୁଣିଲି ତୋ ଭାଇର ଚାକିରି ପାଇଁ 1,00,000 ଟଙ୍କା ଦରକାର ଆଉ ଚୁପ୍ ହେଇଯା ଆଉ ଯଦି କେବେ ଟଙ୍କାର ଆବଶ୍ୟକ ପଡ଼େ ତାହେଲେ ତୋ ସ୍ତ୍ରୀଟାକୁ ସେ ରଙ୍ଗ କୋଠିକୁ ପଠେଇ ଦେବୁ ତା ପାଇଁ ମୋ ରଙ୍ଗ କୋଠିଟା ସବୁବେଳେ ଖୋଲା ଅଛି ଏମିତି ଚୁପ୍ ହେଇଗଲ ଯେ ଏବେ ଯୋଉ ପୁରୁଷ ପଣିଆଟା ତମେ ଦେଖାଉଥିଲ କୁଆଡେ ଉଭେଇଗଲା ତମର ସେ ପୁରୁଷ ପଣିଆ ଲକ୍ଷେ ଟଙ୍କା ଦେଖି ତମେ ପୁରୁଷରୁ କାହା ପୁରୁଷ ପାଲଟି ଗଲ ସେଇ 1,00,000 ଟଙ୍କା ପାଇଁ ମୁଁ ପୁରୁଷରୁ କାପୁରୁଷ ପାଲଟି କାରଣ 1,00,000 ଟଙ୍କା ନହେଲେ ମୋ ଭାଇଟା ଚାକିରି କରିପାରିବନି ତା ଜୀବନଟା ନଷ୍ଟ ଆହୁରି ଦେବି ବେ ଶଳା ମାଇକିନିଆ ଦେହ ବିକା ଟଙ୍କାରେ ନୂଆ ଜୀବନ ପାଇଲୁ ମାଇକିନିଆ ଦେହ ବିକା ଟଙ୍କାରେ ଭାଇର ଚାକିରି କରାଇଲୁ ସବ ମାନିବାକୁ ପଡିବ ବେ ତତେ ତୁ କଣ କହିବାକୁ ଚାହୁଁଛୁ କଣ କହିବାକୁ ଚାହୁଁଛୁ ତୁ ତା ମାନେ ତୋ କହିବା ଅନୁସାରେ ମୋ ସ୍ୱାମୀ ଗୋଟେ ଭଡୁଆ ଭଡୁଆ ନୁହେଁ ତ ଆଉ କଣ ବେ ଶୁଣ ବନ୍ଦିତା ତୁ ଯାହା ପାଇଁ ପାଗଳ ହଉଥିଲୁ ସେଇ ସ୍ୱାମୀର ଦୁର୍ବଳ ମୁହୂର୍ତ୍ତଟା ଦେଖି ତା ମୁହଁକୁ ଟଙ୍କା ଫୋପାଡ଼ି ତତେ ସବୁଦିନ ପାଇଁ ସେ ରଙ୍ଗ କୋଠିକୁ ଟାଣି ନଉ ବୁଝିଲୁ ଏଇ ଏ ବାଜୁ କବାଡ଼ିଆ କଣ କହିଲା କିଛି ପାରିଲ ତ ତମେ କୁହ ତମ ବନ୍ଦିତା କଣ ପୁଣି ଥରେ ସେ ରଙ୍ଗ କୋଠିକି ଫେରିଯିବ ତୁମର ଏଠିକି ଫେରିବାଟା ବୋଧେ ଠିକ ହେଇନି ବନ୍ଦିତା ତା ମାନେ ତମେ କଣ କହିବାକୁ ଚାହୁଁଛ ଆରେ ଏବେ ପୁରୁଷ ସହିତ ରାତି କଟେଇ ସାରିଲା ପରେ ମୁଁ ବା ତୁମକୁ ସ୍ତ୍ରୀ ଭାବେ ଗ୍ରହଣ କରିବି କେମିତି ତୁମେ ଏଠି ରହିଲେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବ ନାହିଁ ମୁଁ ତୁମକୁ ସ୍ତ୍ରୀ ବୋଲି ସମ୍ବୋଧନ କରିପାରିବି ବରଂ ରଙ୍ଗ କୋଠିକୁ ଫେରି ଯା अबे बंदिता यही हूँ तो स्वामी अरे जहाँ पाई तू आज बेस्या सही बेस्या स्त्री को ग्रहण करने को से नाराज एबे चिंता कर
କ'ଣ କରିବୁ ଡିସିସନଟା ତୋ ଉପରେ। ଏଇ ଜାଣିଗଲି ସ୍ୱାମୀ ମହାଶୟ, ଆଜି ମୁଁ ସବୁ ବୁଝିଗଲି। ଆଜି ମତେ ବେଶ୍ୟା କହି ପାଦରେ ଅଡ଼େଇ ଦେବା ପୂର୍ବରୁ ଥରୁଟିଏ ଚିନ୍ତା କରିପାରିଲନି ତମେ। ଆଜି ଯୋଉ ତମେ ନୂଆ ଜୀବନ ପାଇଛ, ସେ ଜୀବନଟା এই বেশ্যার দেহ ভিক্ষা টঙ্কারে পাইছ তবে। বরং মরি যাইতিলে শোনে গুণরে বলাইতাম। তোমার করে এটা শেষ কথা। আরে দেখো দেখো সমস্তে ମୋ ସ୍ତ୍ରୀର ଦେହ ଭିକା ଟଙ୍କାରେ ଭଲ ହେଇଥିବା ଏଇ ଅପବିତ୍ର ଶରୀରଟାକୁ ଧରି ମୁଁ କେମିତି ସାରା ଜୀବନ କଷ୍ଟ ପାଉନି। ଫେରି ଯାଅ ବନ୍ଦିତା, ତୁମେ ରଙ୍ଗ କୋଠିକି। କଣ କହିଲ ତମେ? এইটা তোমার শেষ কথা? আমার এইটা শেষ কথা। আরে তুমি কৌন, ମୁଁ ବି ଗୋଟେ ପୁରୁଷ। ମୋ ସ୍ତ୍ରୀ ଅନେକ ପୁରୁଷ ସହିତ ରାତି କାଟିଲା ପରେ ମୁଁ ତାକୁ ଗ୍ରହଣ କରିବି କେମିତି? বাহ বাহ, বন্ধন বিন্ধাণী বদানর প্রতিদান তবে এমিতি ভাବରେ সুজিতব। হে কথাটা ମୁଁ କେବେ ବିଶ୍ୱାସ କରିନଥିଲି। କେବଳ ତମରି ପାଇଁ ମୁଁ ଗୋଟେ ବେଶ୍ୟା ପାଲଟି ଗଲି। ଆଜି ମତେ ଗୋଟିଏ ବେଶ୍ୟାର ଆଖ୍ୟା ଦେଇ ତମେ ପାଦର ଆଡ଼େଇ ଦଉଛ। ସବୁଦିନ ପାଇଁ ଏ ଘରୁ ମତେ ବାହାର କରି ଦଉଛ। ଏଇ ବନ୍ଦିତାଟା ଦିନ ପରେ ଦିନ ଗଢ଼ି ଚାଲିଥିଲା। କୋଉ ଦିନରୁ ଏ ନର୍କପୁରୀରୁ ଉଦ୍ଧାର ପାଇବ ବନ୍ଧନ ପାଖକୁ ଯିବି, ଆଉ ତାଙ୍କ କୋଳରେ ମୁଣ୍ଡ ରଖି ସବୁ କଥା କହି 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 କାନ୍ଦିବି। ତାପରେ ମୋ ସ୍ୱାମୀ ସବୁ କିଛି ଭୁଲି ଯାଇ ମତେ କୁଳେଇ ନେବେ ମତେ ସିଏ। ହେଲେ ଆଜି ଏତେ ଶୀଘ୍ର ତମେ ମତେ ବେଇମାନ କରିଦବ, ଏ କଥା ମୁଁ କେବେ ବି ଭାବିନଥିଲି। আরে পড়েই চাল বন্দিতা। আরে সেটি পরা তো পাই রাজ উয়াস। আরে রাজ উয়াসটাও নেই বসিছি। আরে এভଳି অযোগ্য স্বামী পাখে রহি কাহিকি তু দহগঞ্জ হবু? আবে চালিয়া ମୋ সহিত। সেটি সে রঙ্গ কোঠি ফুল সেজ চাহি বসিছি। হ্যালো বন্দিতা, ରଖିଛି ସେ ଶଙ୍କା ତ ଗୋଟେ ରଙ୍ଗବାଳି ହାତରେ ପିନ୍ଧେଇ ଦେଇ ମୁଁ ତ ତାକୁ କଳଙ୍କିତ କରିପାରିବିନି। ସେ ଶଙ୍କାକୁ ଆଜି ତୁମ ଆଗରେ ଭାଙ୍ଗି ଦେବି। ଗଲାବେଳେ ଏତିକି କହିବି, କାଲି ବି ତୁମକୁ ଭଲ ପାଉଥିଲି, ଆଜି ବି ଭଲ ପାଉଛି। କେବଳ ମୋ ପୁରୁଷ ପଡ଼ିଆଧିକାରକୁ ସହି ନ ପାରି ତୁମକୁ ସିନା ଏ ଘରୁ ବିଦା କରିଦେଲି,
ମୋ ଅତୀତ ବର୍ତ୍ତମାନ ଭବିଷ୍ୟତ ପ୍ରତିଟି ମୁହୂର୍ତ୍ତେ ଏ ଆଖି ଖୋଜୁଛି ତତେ Hey,